ଆସତୁ ସ୍ପୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମନା କଲାପ କଲେ ପରେ ମିଳିବନି ମାଗଣା ଟିକା। ଯେଉଁ ସ୍ୱାସ୍ଥ୍ୟକର୍ମୀ ପ୍ରଥମେ ଟିକା ନେବାକୁ ମନା କରିବେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ମାଗଣା ଟିକା ମିଳିବ ନାହିଁ। ତେବେ ଅନୁପସ୍ଥିତ ଥିଲେ ପରେ ଆସି ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଆଜି 4:25ରେ ପହଞ୍ଚିବ ଦ୍ୱିତୀୟ ଦଫା ଟିକା। ଆଜି 3,34,500 ଡୋଜ୍ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଡାଟାବେସ୍ରେ ଥିବା କର୍ମୀଙ୍କୁ ମିଳିବ ଟିକା। ଆଜି ଟିକାଦାନ ନେଇ କିଛି ସେସନ୍ସ କମାଯାଇଛି। ଆଜି 192 ସେସନ୍ ସାଇଟ୍ରେ ହେବ ଟିକାଦାନ। ଆଜି 16,261 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କଠାରେ ସାମାନ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବର୍ତ୍ତମାନ କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, 7 ଜଣଙ୍କଠାରେ ଯେଉଁ ଲକ୍ଷଣ ପ୍ରକାଶ ପାଇଛି ସେମାନଙ୍କ ଅବସ୍ଥା କେମିତି ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଉଛି ବା ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ କେତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ମନା କରିଛନ୍ତି କି ବା ଆଗଧାଡ଼ିର ଯୋଦ୍ଧା ମନା କରୁଛନ୍ତି କି ଟିକା ନେବା ପାଇଁ? ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। ଯେତେବେଳେ ଟିକା ଆସି ପହଞ୍ଚୁଛି ସମସ୍ତଙ୍କୁ ମଧ୍ୟ ପୂର୍ବରୁ ଅନୁରୋଧ କରାହେଇଛି, ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାହେଇଛି, କିନ୍ତୁ କିଛି ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ସେମାନେ ଟିକା ନେବା ପାଇଁ ମନା କରୁଛନ୍ତି। ତଥା ଯେତେବେଳେ କୋୱିନ୍ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେଇ ସମୟରେ ସେମାନେ ମନା କରିଦେଉଛନ୍ତି। ଯୋଉ ରିଫ୍ୟୁଜାଲ ଯୋଉ ଫର୍ମଟି ରହିଛି, ରିଫ୍ୟୁଜାଲ ପଏଣ୍ଟଟି ରହିଛି, ସେଠାରେ ମଧ୍ୟ ସେମାନେ କ୍ଲିକ୍ କରୁଛନ୍ତି, ଅର୍ଥାତ୍ ସେମାନେ ମନା କରୁଛନ୍ତି ଟିକା ନେବେ ନାହିଁ। ତେଣୁ ସେମାନେ ଯେଉଁମାନେ ବି ଥରୁଟେ ମନା କରିଦେଉଛନ୍ତି ଯେ ଟିକା ନେବେ ନାହିଁ, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସରକାରଙ୍କ ପକ୍ଷରୁ ଯୋଉ ମାଗଣା ଟିକା ଦିଆଯାଉଛି ତାହା ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ କୌଣସି କାରଣବଶତଃ ଅନୁପସ୍ଥିତ ରହୁଛନ୍ତି କିମ୍ବା ଆସିପାରୁନାହାନ୍ତି, ସେମାନେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ସେମାନଙ୍କୁ କନସିଡର କରାଯିବ ଏବଂ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ସେମାନେ ଆସିକି ମଧ୍ୟ ଟିକା ନିଅନ୍ତୁ। କିନ୍ତୁ ଥରେଟେ ଯେଉଁମାନେ ମନା କରୁଛନ୍ତି କୌଣସି କାରଣ ପାଇଁ, ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ମନା କଲେ ତାଙ୍କୁ କୌଣସି ପ୍ରକାର ଆଉ କନସିଡର କରାଯିବ ନାହିଁ କିମ୍ବା ସରକାରଙ୍କ ପକ୍ଷରୁ ମାଗଣା ଟିକା ଯୋଗାଇ ଦିଆଯିବ ନାହିଁ, ତା ମଧ୍ୟ ଆଜି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉ ପାର୍ଶ୍ୱ ପ୍ରତିକ୍ରିୟା କଥା ଆପଣ ପଚାରୁଥିଲେ, ଯେତେବେଳେ 2 ଦିନ ହବ ଟିକାଦାନ ସରିଛି, ପ୍ରଥମ ପାଖାପାଖି 13,980 ଜଣ ନେଇଥିଲେ ପ୍ରଥମ ଦିନ, ଦ୍ୱିତୀୟ ଦିନରେ ପାଖାପାଖି 32,840 ଜଣ ନେଇଛନ୍ତି, କିନ୍ତୁ ୟାରି ଭିତରେ ମାତ୍ର 7 ଜଣଙ୍କ ଠାରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, ଯୋଉଟାକୁ ଇଏଫ୍ଆଇ କୁହାଯାଉଛି, ଯୋଉଟାକି ପାର୍ଶ୍ୱ ପ୍ରତିକ୍ରିୟା ତାକୁ କୁହାଯାଇପାରିବ ନାହିଁ। ସାମାନ୍ୟ ଲକ୍ଷଣ, ସେମାନେ ଇଞ୍ଜେକ୍ସନ ଦେଖି ଡରି ଯାଇଛନ୍ତି କିମ୍ବା କୌଣସି ସାମାନ୍ୟତଃ ଝାଳ ବୋହିଛି କିମ୍ବା ଏମିତି ଝିମ୍ଝିମ୍ ହେଇଯିବା, ଦେହାତ ଝିମ୍ଝିମ୍ ହେଇଯିବା, ଏଭଳି କିଛି ଲକ୍ଷଣ ଦେଖାଯାଇଛି ଯାହାକି କୌଣସି ଜଟିଳ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ପାଖାପାଖି 3,27,000 ପ୍ରାୟ 3,28,000 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ତାର ଡାଟାବେସ୍ ପ୍ରସ୍ତୁତ ହୋଇଛି ଏବଂ ପ୍ରଥମ ଦଫାରେ ମଧ୍ୟ ପାଖାପାଖି 4,08,000 ଡୋଜ୍ ଟିକା ପହଞ୍ଚିଲା କୋଭିସିଲ୍ଡର ଏବଂ କୋଭାକ୍ସିନ୍ର 20,000 ଡୋଜ୍ ପହଞ୍ଚିଲା। କିନ୍ତୁ ଯେହେତୁ ପ୍ରତି ସ୍ୱାସ୍ଥ୍ୟକର୍ମୀଙ୍କୁ 2 ଲକ୍ଷ ଡୋଜ୍ ଦିଆଯିବ ତାହା ମଧ୍ୟ ପର୍ଯ୍ୟାପ୍ତ ନଥିଲା। ସେହି କ୍ରମରେ ଦେଖିବେ ଆଜି ମଧ୍ୟ ଠିକ 4:25 ସମୟରେ କୋଭିସିଲ୍ଡର ଆଉ 3,34,500 ଡୋଜ୍ ପହଞ୍ଚିବ, ଯୋଉଟାକି ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ମାନେ ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ଯେଉଁମାନଙ୍କ ଡାଟାବେସ୍ ପ୍ରସ୍ତୁତ ହେଇଛି ତାହା ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବୋଲି ମଧ୍ୟ କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଟିକା ଆସି ପହଞ୍ଚୁଛି ଓଡ଼ିଶାରେ ଏବଂ ଆଗାମୀ ସମୟରେ ରାଜସ୍ୱ ବିଭାଗର ଅଗ୍ରଣୀ କର୍ମୀମାନଙ୍କୁ ମଧ୍ୟ ଏହାର ସୁଯୋଗ ମିଳିବ ଟିକାକରଣରେ ସାମିଲ ହେବା ପାଇଁ, କିନ୍ତୁ 2ଟି ବଡ଼ ଚିତ୍ର ଆସୁଛି। ଗୋଟିଏ ହେଉଛି ଅଜେଶ, ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଏହି ଟିକାକରଣ ସମୟରେ ମନା କରୁଛନ୍ତି ଟିକା ନେବାକୁ, ପରବର୍ତ୍ତୀ ସମୟରେ ସେମାନେ ଆଉ ସରକାରଙ୍କର ମାଗଣା ଟିକାର ସୁଯୋଗ ପାଇବେ ନାହିଁ। ପ୍ରଥମ ଦିଗ, ଅର୍ଥାତ୍ ଜନସାଧାରଣଙ୍କୁ ଆଗାମୀ ସମୟରେ କୋଭିଡ୍ ଟିକା ମାଗଣାରେ ମିଳିବ ନା ନାହିଁ ସେ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଉଛି ଯେ 7 ଜଣଙ୍କ ଠାରେ ଯଦିଓ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ତାକୁ ଆମେ ସିଧାସଳଖ ଟେକ୍ନିକାଲ ଲାଙ୍ଗୁଏଜ୍ରେ ପାର୍ଶ୍ୱ ପ୍ରତିକ୍ରିୟା କହିପାରିବା ନାହିଁ, କିନ୍ତୁ କିଛି ମାତ୍ରାରେ ଲକ୍ଷଣ ରହିଛି କିନ୍ତୁ କାହା ଅବସ୍ଥା ଗୁରୁତର ହୋଇନାହିଁ, ଇଏ ଗୋଟେ ସକାରାତ୍ମକ ଦିଗ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।